ଆପଣ ଜାଣିଛନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରକୃତ ରୂପ ଏହି କାଠର ମୂର୍ତ୍ତି ନୁହେଁ, ବରଂ ଏକ ଉଜ୍ଜ୍ୱଳ ନୀଳପଥର ଥିଲା। ତାକୁ ନୀଳମାଧବ କୁହାଯାଉଥିଲା। ଶେଷରେ ସେହି ନୀଳପଥର କେଉଁଠି ଅଦୃଶ୍ୟ ହୋଇଗଲା ଓ ଭଗବାନ କାହିଁକି ଅଧାଗଢ଼ା ମୂର୍ତ୍ତିରେ ପରିଣତ ହୋଇଗଲେ। ଏହି କାହାଣୀ ମାଲବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ ହୋଇଥିଲା। ସେ ଜାଣିବାକୁ ପାଇଲେ ଯେ ଓଡ଼ିଶାର ଘଞ୍ଚ ଜଙ୍ଗଲରେ ପ୍ରଭୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ରାଜା ନିଜ ମନ୍ତ୍ରୀ ବିଦ୍ୟାପତିଙ୍କୁ ଖୋଜିବା ପାଇଁ ପଠାଇଲେ। ବିଦ୍ୟାପତି ଜଙ୍ଗଲରେ ବୁଲି ବୁଲି ଶବର ସର୍ଦ୍ଦାର ବିଶ୍ୱବସୁଙ୍କ ପାଖରେ ପହଞ୍ଚିଗଲେ, ଯିଏକି ଗୁମ୍ଫାରେ ଗୁପ୍ତ ଭାବରେ ନୀଳମାଧବଙ୍କର ପୂଜା କରୁଥିଲେ। ବିଦ୍ୟାପତି ସର୍ଦ୍ଦାରଙ୍କ ଝିଅକୁ ବାହା ହେଲେ ଓ ଜିଦ୍ କରି ଗୁମ୍ଫା ଦେଖିବା କଥା ମନାଇ ନେଲେ। ସର୍ଦ୍ଦାର ବହୁତ ଚତୁର ଥିଲେ। ସେ ତାଙ୍କ ଆଖିରେ ପଟି ବାନ୍ଧି ନେଇଗଲେ। ବିଦ୍ୟାପତି ଚାଲାକି କଲେ। ସେ ରାସ୍ତାରେ ସୋରିଷ ମଞ୍ଜି ପକାଇ ପକାଇ ଗଲେ। କିଛି ଦିନ ପରେ ଯେତେବେଳେ ବର୍ଷା ହେଲା, ସୋରିଷ ଗଛ ଉଠିଗଲା ଓ ବିଦ୍ୟାପତିଙ୍କୁ ଗୁମ୍ଫାର ରାସ୍ତା ମଧ୍ୟ ମିଳିଗଲା। ସେ ରାଜାଙ୍କୁ ତୁରନ୍ତ ଖବର ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ବିଶାଳ ସୈନ୍ୟବାହିନୀ ନେଇ ଓ ଅହଙ୍କାରର ସହିତ ଭଗବାନଙ୍କୁ ନେଇବା ପାଇଁ ପହଞ୍ଚିଗଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ନୀଳମାଧବଙ୍କ ମୂର୍ତ୍ତି ସବୁଦିନ ପାଇଁ ଅଦୃଶ୍ୟ ହୋଇଗଲା। ଭଗବାନ ନିଜର ଭକ୍ତ ବିଶ୍ୱବସୁଙ୍କ ସହ ହୋଇଥିବା ବିଶ୍ୱାସଘାତକତା ଓ ରାଜାଙ୍କର ଅହଙ୍କାର ଯୋଗୁଁ ଅସନ୍ତୁଷ୍ଟ ଥିଲେ। ରାଜା କାନ୍ଦି କାନ୍ଦି କ୍ଷମା ମାଗିଲେ ଓ ଅନ୍ନ ଜଳ ତ୍ୟାଗ କଲେ। ସେତେବେଳେ ଶୂନ୍ୟବାଣୀ ହେଲା କି ମୁଁ ଆଉ ପଥର ରୂପରେ ମିଳିବି ନାହିଁ, ବର୍ତ୍ତମାନ ମୁଁ ସମୁଦ୍ର କୂଳରେ ଗୋଟିଏ କାଠଗଣ୍ଡି ଦାରୁ ରୂପରେ ଆସିବି। ରାଜା କାନ୍ଦି କାନ୍ଦି କ୍ଷମା ମାଗିଲେ ଓ ଅନ୍ନ ଜଳ ତ୍ୟାଗ କଲେ। ସେତେବେଳେ ଶୂନ୍ୟବାଣୀ ହେଲା କି ମୁଁ ଆଉ ପଥର ରୂପରେ ମିଳିବି ନାହିଁ, ବର୍ତ୍ତମାନ ମୁଁ ସମୁଦ୍ର କୂଳରେ ଗୋଟିଏ କାଠଗଣ୍ଡି ଦାରୁ ରୂପରେ ଆସିବି। କିଛି ସମୟ ପରେ ସମୁଦ୍ର କୂଳକୁ ଗୋଟିଏ କାଠଗଣ୍ଡି ଭାସି ଆସିଲା। ରାଜା ବୁଝିଗଲେ ଯେ ଏହା ହିଁ ଭଗବାନଙ୍କର ନୂତନ ରୂପ। ସେ ତୁରନ୍ତ ଆଦେଶ ଦେଲେ ଯେ ଏହି ପବିତ୍ର କାଠରୁ ଭଗବାନଙ୍କର ମୂର୍ତ୍ତି ନିର୍ମାଣ କରାଯାଉ। କିନ୍ତୁ ସମସ୍ୟା ଏହା ଥିଲା ଯେ ତାହା କୌଣସି ସାଧାରଣ କାଠ ନଥିଲା। ଏହି ଦିବ୍ୟ କାଠରେ ଟିକେ ବି ଆଞ୍ଚ ପଡୁନଥିଲା। ତେବେ ସ୍ୱୟଂ ବିଶ୍ୱକର୍ମା ଏକ ବୃଦ୍ଧ କାରିଗର ଭାବରେ ଆସିଲେ। ସେ କହିଲେ, ମୁଁ ଏଥିରୁ ମୂର୍ତ୍ତି ଗଢ଼ିବି, କିନ୍ତୁ ଗୋଟିଏ ସର୍ତ୍ତ ଅଛି ଯେ 21 ଦିନ ପର୍ଯ୍ୟନ୍ତ ଘର ବନ୍ଦ ରହିବ। ଯଦି ମଝିରେ କବାଟ ଖୋଲାଯାଏ ତେବେ ମୁଁ କାମ ଛାଡ଼ି ଚାଲିଯିବି। ରାଜା ରାଜି ହୋଇଗଲେ। 15 ଦିନ ପର୍ଯ୍ୟନ୍ତ ଭିତରୁ ଟାଙ୍ଗି ଚଳାଇବାର ଶବ୍ଦ ଆସୁଥିଲା, କିନ୍ତୁ ତାପରେ ସବୁକିଛି ଏକଦମ ଶାନ୍ତ ହୋଇଗଲା। ରାଣୀଙ୍କୁ ସନ୍ଦେହ ହେଲା କି ବୃଦ୍ଧ କାରିଗର ବୋଧହୁଏ ଭିତରେ ମରି ଯାଇଛନ୍ତି। ବ୍ୟସ୍ତ ବିବ୍ରତ ହୋଇ କବାଟ ଖୋଲିଦେଲେ। ଭିତରେ ଦେଖିଲେ ତ କାରିଗର ଜଣକ ନଥିଲେ ଏବଂ ସେଠାରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ଅଧାଗଢ଼ା ମୂର୍ତ୍ତି ରହିଥିଲା। ରାଜା ବହୁ ଦୁଃଖୀ ହେଲେ, କିନ୍ତୁ ସେତେବେଳେ ଭଗବାନ ସଂକେତ ଦେଲେ ଯେ ସେ ଅଧାଗଢ଼ା ଭାବରେ ନିଜର ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଚାହାନ୍ତି। ଏହି ହେତୁ ଆମେ ଆଜି ଯାଏ ଭଗବାନଙ୍କ ଅଧାଗଢ଼ା ମୂର୍ତ୍ତିକୁ ପୂଜା କରି ଆସୁଛେ।